ମୁଁ ଆପଣମାନଙ୍କୁ ସମଚାରିତ ଶବ୍ଦ ଓ ତା ଉପରେ ଡିଟେଲ୍ସ ବିବରଣୀ ଦେବି। ଆପଣଙ୍କର ଯେଉଁ କନଷ୍ଟେବଲ୍ ଏକ୍ଜାମିନେସନ୍ ଏବଂ ପୋଲିସ ଏସ୍ଆଇ ଏକ୍ଜାମିନେସନ୍, ସିଜିଏଲ୍ ଏସ୍ଏସ୍ସି ଏକ୍ଜାମିନେସନ୍ ଯେଉଁ ସମଚାରିତ ଶବ୍ଦ ଆସୁଛି ତା'ର ଅର୍ଥ ଏବଂ କ'ଣ ଡିଫରେନ୍ସ ରହିଛି, ମୁଁ ଡିଟେଲ୍ସ ଏବଂ ବାକ୍ୟରେ କିପରି ପ୍ରୟୋଗ କରେ ସେ ଉପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କ୍ଲାସ୍ କରୁଛି। ଆପଣମାନେ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିଏ କରିଛି ଓଡ଼ିଆର, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ଆପଣମାନେ ଦେଖିପାରିବେ। ଏଠି ଆପଣଙ୍କର ଯେଉଁ ଟପିକ୍ ରହିଲା ଆପଣଙ୍କର ସମଚାରିତ ଶବ୍ଦର ଅର୍ଥ ଏବଂ ମୂଲ୍ୟ। ଏଠି ଆପଣ ଦେଖନ୍ତୁ ଅର୍ଘ୍ୟ ଅଛି, ଅର୍ଘ୍ୟର ମୂଲ୍ୟ କ'ଣ ଏବଂ ଅର୍ଘ୍ୟ କ'ଣ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଯେଉଁଟାକି ଅର୍ଘ୍ୟର ହେଉଛି ଆପଣଙ୍କର ଅର୍ଘ୍ୟ ହେଉଛି ମୂଲ୍ୟ ଯେଉଁଟାକି, ଏବଂ ଆଉଟା ଜୟଫଳ ଏବଂ ରେଫ୍ ଯେଉଁଟା ଅର୍ଘ୍ୟ ସେଇଟା ହେଉଛି ପୂଜା ଉପକରଣ। ଆପଣମାନେ ବାକ୍ୟରେ ଯଦି ତାକୁ ବ୍ୟବହାର କରିବେ ତାହେଲେ ଦିନକୁ ଦିନ ସବୁ ପଦାର୍ଥ ମହାର୍ଘ୍ୟ ହେଉଛି ଏକ ପ୍ରକାର ବାକ୍ୟ ହୋଇପାରିବ। ଏବଂ ଆଉ ଗୋଟେ ରହୁଛି ଭକ୍ତି ଅର୍ଘ୍ୟ ପ୍ରଦାନ କଲେ ଆପଣମାନେ ଦେବତା ପ୍ରସନ୍ନ ହୁଅନ୍ତି। ମାନେ ଆପଣଙ୍କର ମିନିଂ ଅଲଗା ରହୁଛି, ଯେଉଁଟାକି ଦୁଇଟି ପଦରେ ଡିଫରେଣ୍ଟ ଟାଇପ୍ର ଅଛି। ସେହିପରି ଆପଣଙ୍କର ଅବନତିର ଅର୍ଥ ହେଉଛି ମନୋଯୋଗୀ, ଏବଂ ଆଉ ଗୋଟେ ଅବହିତ ଯେଉଁଟା ରହୁଛି ଅନୁଚିତ। ତାପରେ ଆପଣଙ୍କର ଅବିହିତ ଆଉ ଗୋଟେ ହେଲେ କଥିତ। ଏଇଟା ମଧ୍ୟ ଆପଣମାନେ ବାକ୍ୟରେ ଯେ ବ୍ୟବହାର କରିବେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀ ନାମରେ ଅବିହିତ। ମାନେ ଅର୍ଥ ବୁଝନ୍ତୁ, ଏଠି ଅର୍ଥ ରହୁଛି ଯେ କି ଅଲଗା ପ୍ରକାରର ଅର୍ଥ ରହୁଛି। ତାପରେ ଆଉ ଗୋଟେ ପରବର୍ତ୍ତୀ ଆସିଲା ଦେଖୁଛି, ଏଠି ଆପଣଙ୍କର ଦେଇଛି ଯେ ଅଂଶ ଯେଉଁଟା ରହୁଛି ସେଇଟା ଅଂଶ ମାନେ ଭାଗ, ଆଉ ଗୋଟେ ଅଂଶ ଦନ୍ତେଶ ଅଂଶ ଯେଉଁଟା ସେଇଟା ହେଉଛି ସ୍କନ୍ଧ। ପରୀକ୍ଷାରେ ବାରବାର ଆସେ, ଯେଉଁମାନେ କି ପିଲାମାନେ ଜାଣିପାରନ୍ତିନି, ଭୁଲ କରନ୍ତି, ଯେଉଁଟାକି ସମଚାରିତ ଶବ୍ଦ ବା ଅର୍ଥ ତା'ର କ'ଣ, ଅଡ୍ ଆଣ୍ଡ ଆଉଟ୍ ଏବଂ ଶୁଦ୍ଧି ଅଶୁଦ୍ଧି ମଧ୍ୟ ଆସେ। ପିତାଙ୍କ ସମ୍ପତ୍ତିରୁ ପୁତ୍ରମାନେ ନିଜ ନିଜର ଅଂଶ ପାଇଲେ, ଏହାର ମିନିଂ ଦେଖନ୍ତୁ ଏଠି ଅଲଗା ପ୍ରକାର ରହୁଛି। ଏବଂ ଏଠି ଯେଉଁ ଅଂଶ ରହୁଛି ଶ୍ରୀକୃଷ୍ଣଙ୍କ ହସ୍ତରେ ଚକ୍ର, ମାତ୍ର ବଳରାମଙ୍କ ଅଂଶରେ ହଳ ଶୋଭିତ। ମାନେ ଆପଣଙ୍କର ଏଠି ମିନିଂ ଅଲଗା ରହୁଛି, ଦେଖନ୍ତୁ ଆପଣମାନେ ଜାଣିପାରିବେ। ଆଉ ଗୋଟେ ଅନିଳ ଅଛି ପବନ, ଯେଉଁଟାକି ନରେ ହର୍ଷେଇକାର ଯେଉଁଟା ରହୁଛି ସେଇଟା ହେଉଛି ପବନ, ଏବଂ ଅନିଳ ଯେଉଁଟା ନରେ ଦୀର୍ଘିକାର ସେ ଅନିଳ ହେଉଛି ଯାହାର ନୀଳବର୍ଣ୍ଣ ନୁହେଁ। ଏଇଟା ଗୋଟେ ଅଲଗା ପ୍ରକାର ମିନିଂ। ତାପରେ ଗୋଟେ ଅଶୀ ତାଲବେଶ ଦୀର୍ଘିକାର ଅଶୀ ଯେଉଁଟା ସଂଖ୍ୟା ବିଶେଷ, ଏବଂ ଆଉ ଗୋଟେ ଯେଉଁଟା ଖାଲି ଦନ୍ତେଶ ହର୍ଷେଇକାର ରହୁଛି ସେଇଟା ହେଉଛି ଖଣ୍ଡା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସେହିପରି ଭାବରେ ପରବର୍ତ୍ତୀ ଆପଣଙ୍କର ଗୋଟେ ରହୁଛି ଅସନ। ଅସନ ହେଉଛି ଦନ୍ତେଶ ଅସନ ଯେଉଁଟା ସେଇଟା ହେଉଛି କ୍ଷେପଣ, ଏବଂ ତାଲବେଶ ଅସନ ଯେଉଁଟା ସେଇଟା ହେଉଛି ଭୋଜନ। ନୋଟ୍ କରନ୍ତୁ ଏବଂ ଦେଖନ୍ତୁ, ଜାଣିପାରିବେ। ତା'ର ବ୍ୟବହାରିକ ରହିଛି ପଦ ବାକ୍ୟ ବ୍ୟବହାର କରିବେ। ଏଠି ଅସନୀ ଅସନ ଦ୍ୱାରା ବୃତ୍ତାସୁରରେ ପ୍ରାଣ ଗଲା। ସେଇ ହିସାବରେ ଅସନ ଯେଉଁଟା, ଅସନ ବ୍ୟସନ ତ୍ୟାଗ ନ କଲେ ସାଧନାରେ ସିଦ୍ଧିଲାଭ ହୁଏ ନାହିଁ। ତା'ର ଅର୍ଥ ଅଲଗା ଅଲଗା ରହୁଛି। ତାପରେ ଗୋଟେ ହେଲା ଅଳିକ। ଅଳିକ ମାନେ ଲଲାଟ, ଆଉ ଗୋଟେ ଅଳିକ ଦୀର୍ଘିକାର ମାନେ ମିଥ୍ୟା। ଦେଖନ୍ତୁ ବୁଝିପାରିବେ। ତାପରେ ଏଠି ଯେଉଁ ଦେଇଛି ଆପଣଙ୍କର ଆଭାସ ଗୋଟେ ଦେଇଛି, ଆଭାସ ମାନେ ଭାଷଣ, ଆଉ ଗୋଟେ ଦନ୍ତେଶ ଆଭାସ ହେଉଛି ଇଙ୍ଗିତ। ତାପରେ ଆବୃତ ଯେଉଁଟା ରହିଛି ଆଚ୍ଛାଦିତ, ଆବୃତ ମାନେ ଆଚ୍ଛାଦିତ, ଆଉ ଗୋଟେ ଆବୃତ ଦ୍ୱିତୀୟତ ଯେଉଁଟା ରହୁଛି ସେଇଟା ଅଭ୍ୟସ୍ତ। ତା'ର ବାକ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଇଛି। ତାପରେ ଆୟତ ଯେଉଁଟା ରହିଛି କ୍ଷେତ୍ର ବିଶେଷ, ଆଉ ଗୋଟେ ଆୟତ ଦ୍ୱିତୀୟତ ଯେଉଁଟା ସେଇଟା ସ୍ୱାଧୀନ। ତାପରେ ଆପଣଙ୍କର ପରବର୍ତ୍ତୀ ଆସୁଛି ଯେଉଁଟାକି ଆପଣଙ୍କର ଇତି ରହୁଛି। ଇତି ମାନେ ଶେଷ, ଯେଉଁଟାକି ହର୍ଷେଇକାର, ଏବଂ ଯେଉଁଟା ଦୀର୍ଘଇ ହର୍ଷେଇକାର ଯେଉଁଟା ଇତି ସେଇଟା ହେଉଛି ଅନାବୃଷ୍ଟି ଆଦି ବା ପ୍ରାକୃତିକ ବିପର୍ଯ୍ୟୟ। ମାନେ ମିନିଂ ଦେଖନ୍ତୁ ଡିଫରେଣ୍ଟ ମିନିଂ ରହୁଛି। ତାପରେ ଗୋଟେ ଈଶ ହେଉଛି ଈଶ୍ୱର, ଆଉ ଗୋଟେ ରହିଲା ଯେଉଁଟା ଈଶ ସେଇଟା ଲଙ୍ଗଳ ଦଣ୍ଡ। ତାପରେ ଗୋଟେ ଉପାଦାନର ଉପକରଣ, ଆଉ ଉପାଦାନର ହେଉଛି ତକିଆ। ଏଇଟା ଇମ୍ପୋର୍ଟାଣ୍ଟ। ଉପାଦାନ ହେଉଛି ତକିଆ, ଉପାଦାନ ହେଉଛି ଉପକରଣ। ତାପରେ ପରବର୍ତ୍ତୀ ଆପଣ ରହିଲା କାଳୀ ଦୀର୍ଘଇକାର ଯେଉଁଟା ରହିଲା ଆଦ୍ୟାଶକ୍ତି, ଏବଂ କାଳୀ ହର୍ଷଇକାର ଯେଉଁଟା ରହିଲା କାଳିମା ବାକି ବା କଳଙ୍କ। ତାପରେ ରହିଲା କୂଳ ହେଉଛି ବଂଶ, ଏବଂ ଆଉ ଗୋଟେ କୂଳ ରହୁଛି ତଟ। ତାପରେ କୁଜନ ହେଉଛି ଖରାପ ଲୋକ, ଆଉ ଗୋଟେ କୁଜନ ହେଉଛି ଆପଣଙ୍କର ପକ୍ଷୀର ଧ୍ୱନି। ତାପରେ ଆପଣଙ୍କର କୃତି ହେଲା କାର୍ଯ୍ୟ, ଏବଂ ଆଉ ଗୋଟେ କୃତି ଦୀର୍ଘଇକାର ଯେଉଁଟା ରହୁଛି ସେଇଟା ହେଉଛି ଦକ୍ଷ।
ଆଉ ଗୋଟେ ଯେଉଁ ଆପଣଙ୍କର ରହିଛି ବୃତ୍ତି, ବ୍ରାଘ୍ୟ ଚର୍ମ ଏବଂ ଗିରିଶ ଯେଉଁଟା ରହୁଛି ମହାଦେବ ଗୋଟେ ରହୁଛି, ଆଉ ଗୋଟେ ଗିରିଶ ଯେଉଁଟା ରରେ ଦୀର୍ଘଇକାର ସେଇଟା ଗିରିଶ୍ରେଷ୍ଠ ବା ହିମାଳୟ। ମାନେ ରିଫରେନ୍ସ ଦେଖନ୍ତୁ ଆପଣମାନେ ଜାଣିପାରିବେ। ଆପଣଙ୍କୁ ଖାଲି ସର୍ଟରେ କହିଯାଉଛି, ଆପଣମାନେ ନୋଟ୍ କରି ନିଅନ୍ତୁ। ଆପଣଙ୍କର ପରୀକ୍ଷାରେ ଏଇଟା ନିଶ୍ଚିନ୍ତ ଭାବରେ ଆସିବ। ମିନିଂ ସମଚାରିତ ଶବ୍ଦର ମିନିଂ। ଆଉ ଗୋଟେ ଗୁଣିର ରହୁଛି ତନ୍ତ୍ରବିଦ୍ୟା, ଏଇଟା ଗୋଟେ ବାରବାର ଆସେ। ତାପରେ ପରବର୍ତ୍ତୀ ଦେଖନ୍ତୁ, ଆଉ ଗୋଟେ ଗୁଣି ହେଉଛି ଗୁଣବାନ, ଯେଉଁଟାକି ଗୋଟେ ଗୁଣି ରହିଲା ଗଲା, ଆଉ ଗୋଟେ ଗୁଣି ରହିଲା ଆପଣଙ୍କର ଗୁଣବାନ। ତାପରେ ଘଟଣର ହେଉଛି ସୁନ୍ଦର ବା ଗଢ଼ଣ, ଏବଂ ଆଉ ଗୋଟେ ରହିଲା ଘଟଣର ଘଟନ, ଯେଉଁଟା ରହିଲା ଘଟିବା ବା ଯୋଜନା। ଚରିତ୍ର ହେଉଛି କଥା ବା ବିଷୟ, ଏବଂ ଚରିତ୍ର ହେଉଛି ଆପଣଙ୍କର ନୈତିକ ସ୍ୱଭାବ। ତାପରେ ଗୋଟେ ଚିର ହେଉଛି ଦୀର୍ଘକାଳ, ଆଉ ଗୋଟେ ଚିର ଯେଉଁଟା ହେଉଛି ଚିରା ବା ଜୀର୍ଣ୍ଣ ବସ୍ତ୍ର। ତାପରେ ଚୁଡ଼ା ହେଉଛି ଖାଦ୍ୟ ବିଶେଷ ଗୋଟେ ଚୁଡ଼ା, ଯେଉଁଟା ଆମେ ବ୍ୟବହାର କରୁଛୁ ଡେଲି। ପଦ ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ବନ୍ୟା ଦୁର୍ଗତିଙ୍କୁ ଚୁଡ଼ା ଚାଉଳ ବଣ୍ଟନ କରୁଥିଲେ। ତାପରେ ଆଉ ଗୋଟେ ଚୁଡ଼ା ହେଉଛି ଅଗ୍ରଭାଗ, ଆଉ ଗୋଟେ ଚୁଡ଼ା ଯେଉଁଟା ରହୁଛି ଅଗ୍ରଭାଗ, ତାର ବାକ୍ୟ ଦେଖନ୍ତୁ, ଶ୍ରୀମନ୍ଦିର ଚୁଡ଼ାରେ ନୀଳଚକ୍ର ଶୋଭିତ। ମାନେ ମିନିଂ ଦେଖନ୍ତୁ, ଡିଫରେନ୍ସ ଟାଇପ୍ର ରହୁଛି। ପଦ ବି ଆପଣମାନେ ସେହିପରି ଭାବେ ତିଆରି କରିବେ। ଆଉ ଗୋଟେ ଚ୍ୟୁତ ହେଉଛି ଆମ୍ବ, ଆଉ ଗୋଟେ ଚ୍ୟୁତ ହେଉଛି ସ୍ଫଳିତ। ଦୁଇଟା କ'ଣ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ରହିଲା ଆସିଲା ଆପଣଙ୍କର ରହିଲା ଯମକ। ଯମକ ଅର୍ଥ ହେଉଛି ଆଡ଼ମ୍ବର, ଆଉ ଗୋଟେ ଯମକ ହେଉଛି ଆପଣଙ୍କର ଅଳଙ୍କାର ବିଶେଷ। ଜାତ ଗୋଟେ ହେଉଛି ଉତ୍ପନ୍ନ ବା ଜନ୍ମ, ଆଉ ଗୋଟେ ଜାତ ହେଉଛି ଯାତ୍ରା। ଡିଟେଲ୍ସ ଜାଣିପାରିବେ ଆପଣ। ଆଉ ଗୋଟେ ଜାତ୍ରା ହେଉଛି ଆପଣଙ୍କର ଯାତ୍ରା। ଦେଖନ୍ତୁ ଆପଣମାନେ ବୁଝିପାରିବେ। ଏଇ ଯେଉଁ ଡିଟେଲ୍ସ ଆପଣଙ୍କର ଆସୁଛି ଏଠି ଆପଣମାନେ ନୋଟ୍ କରନ୍ତୁ, ଏବଂ ଯଦି ବୁଝିପାରୁନାହାନ୍ତି ତାକୁ ପଜ୍ କରିକି ଦେଖି ନିଅନ୍ତୁ, ବୁଝିପାରିବେ। ତାପରେ ଗୋଟେ ଝୁଲା ରହିଲା, ଝୁଲା ରହୁଛି ଆପଣଙ୍କର ମୁଣା। ଆଉ ଗୋଟେ ରହିଲା ଆଉ ଗୋଟେ ଯେଉଁ ରହିଲା ଝୁଲା, ଏଇଟା ହେଉଛି ଝୋଲା ହେଲା ଦୁର୍ବଳତା ବା ଆପଣଙ୍କର ଯେଉଁଟାକି ଲୋକେ ବହୁତ ମୂର୍ଚ୍ଛା। ତାପରେ ଆଉ ଗୋଟେ ଟକର ହେଲା ଲାଳସା, ଆଉ ଗୋଟେ ଟକର ହେଲା ଯେଉଁଟା ଜିଦାଜିଦ୍ ବା ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା। ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ପରବର୍ତ୍ତୀ ଆପଣଙ୍କର ରହିଲା ଆଉ ଗୋଟେ ପଦ ରହିଲା ଆପଣଙ୍କର ଠିକ୍ ବା ଠିକ୍ର ଅର୍ଥ ହେଉଛି ଆପଣଙ୍କର କଠିନ ଦ୍ରବ୍ୟକୁ ଠକିବାର ଶବ୍ଦ। ଆଉ ଗୋଟେ ଠକ ହେଉଛି ଆପଣଙ୍କର ପ୍ରତାରକାରିଣୀ ବା ଦସ୍ୟୁ। ତାପରେ ଗୋଟେ ଢୋଳ ହେଲା ଘୁମ, ଆଉ ଗୋଟେ ଢୋଲ ହେଲା ବାଦ୍ୟଯନ୍ତ୍ର। ତରଣୀ ହେଉଛି ସୂର୍ଯ୍ୟ, ଆଉ ଗୋଟେ ତରଣୀ ହେଉଛି ନୌକା। ଆପଣଙ୍କ ତରଣୀ ହର୍ଷେଇକାର ଯେଉଁଟା ସେଇଟା ସୂର୍ଯ୍ୟ, ଦୀର୍ଘିକାର ଯେଉଁଟା ନୌକା। ତଟକା ହେଲା ସଜ, ଆଉ ଗୋଟେ ତାଟକା ହେଲା ଛାନିଆ ବା ବିସ୍ମିତ ହେବା। ଗୋଟେ ଦିନ ଅଛି ହର୍ଷେଇକାର ଯେଉଁଟା ଦିନ ହେଉଛି ଦିବସ, ଏବଂ ଦୀର୍ଘିକାର ଯେଉଁଟା ରହୁଛି ସେଇଟା ଦରିଦ୍ର ବା ଗରିବ। ଏଇଟା ସବୁ ପରୀକ୍ଷାରେ ଆପଣଙ୍କର ଆସିବ, ଆପଣ ଦେଖନ୍ତୁ ଭଲ ଭାବେ ଜାଣିପାରିବେ। ତାପରେ ଗୋଟେ ରହିଲା ଦ୍ୱୀପ। ଦ୍ୱୀପ ଯେଉଁଟା ଦୀର୍ଘିକାର ଅଛି ସେଇଟା ହେଉଛି ଜଳ ବିଶିଷ୍ଟ ବା ସ୍ଥଳଭାଗ ଟାପୁ। ଆଉ ଗୋଟେ ଯେଉଁଟା ଦ୍ୱୀପ ତଳେ ଜିଅ ଫଳା ନାହିଁ, ସେଇଟା ଆପଣଙ୍କର ପ୍ରଦୀପ, ଯେଉଁଟା ଆପଣ ଦ୍ୱୀପ। ବାକ୍ୟ ଦେଖନ୍ତୁ, ଠାକୁରଙ୍କ ଧୂପ ଦୀପ ଅର୍ଘ୍ୟ ପ୍ରଦାନ କରାଯାଏ। ଅର୍ଥ ଆପଣମାନେ ବୁଝିପାରୁଥିବେ। ତାପରେ ଗୋଟେ ଦ୍ୱୀପ ଅଛି ହସ୍ତି, ଆଉ ଗୋଟେ ଦୂତ ହେଉଛି ଚୋର। ତାପରେ ଆଉ ଗୋଟେ ଦ୍ୟୁତ ଅଛି ପଶା ଖେଳ, ଆଉ ଗୋଟେ ନିବାର ଅଛି ବାରଣ। ସବୁତକ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କରୁଛି। ଆଜି ଆଉ ଅଳ୍ପ କିଛି ଡିସ୍କସନ୍ କରିବି, ତାପରେ ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଟା ବାକି ଅଛି ସେଇଟାକୁ କମ୍ପ୍ଲିଟ୍ କରିଦେବି। ତାପରେ ଗୋଟେ ଦେଖନ୍ତୁ ଆପଣଙ୍କର ନିବାର ହେଉଛି ବାରଣ, ଆଉ ଗୋଟେ ନିବାର ଦୁଇଟା ଦୀର୍ଘିକାର, ସେଇଟା ହେଉଛି ବନ୍ୟ ଧାନ୍ୟ ବିଶେଷ ବା ବାଳୁଙ୍ଗା। ତାପରେ ନୀତି ଗୋଟେ ଅଛି ପ୍ରତିଦିନ ବା ପ୍ରତ୍ୟହ, ଆଉ ଗୋଟେ ନୀତି ଅଛି ନିୟମ। ନିଧନ ହେଉଛି ଆପଣଙ୍କର ଧନହୀନ, ଯେଉଁଟା ଆଉ ଗୋଟେ ନିଧନ ହେଉଛି ବିନାଶ। ମୁଁ ଆଉ ଗୋଟେ କାମ ଆପଣଙ୍କ ପରବର୍ତ୍ତୀ ଯେଉଁ ଆଉ ଗୋଟେ ଭିଡ଼ିଓ ଆଣିବି, ସେଥିରେ ମୁଁ ଆପଣଙ୍କୁ ଟୋଟାଲ୍ ସମସ୍ତ ଯେଉଁ ରହିଲା ବାକି ସେଇଟାକୁ ଡିସ୍କସନ୍ କରିଦେବି। ବର୍ତ୍ତମାନ ଆଜି ପାଇଁ ଏତିକି। ଏଇ ଯେଉଁ କେତେଟା ଯେଉଁ ଆପଣଙ୍କୁ 30ରୁ ଅଧିକ ଯେଉଁ ସମଚାରିତ ଶବ୍ଦ ଡିସ୍କସନ୍ କଲି, ଆପଣମାନେ କନଷ୍ଟେବଲ୍ ଏକ୍ଜାମ୍ ପରୀକ୍ଷାରେ ନିଶ୍ଚିନ୍ତ ଆପଣଙ୍କର ଆସିବ। ଏଥିରୁ 2 ମାର୍କ ଆସିବ। ଆପଣମାନେ ଓଡ଼ିଆ ଗ୍ରାମାରର ଯେଉଁ ଆସିବ, ଯେଉଁ କୋଶ୍ଚିନ୍ ଅଛି ଆପଣଙ୍କର ସେଥିରେ ଆସିବ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ପରବର୍ତ୍ତୀ ଯେଉଁ ଅପଡ଼େଟ୍ କ୍ଲାସ୍ ଆଣିବି ତା ଉପରେ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ଅପଡ଼େଟ୍ ରୁହନ୍ତୁ। ଯାହା ବି ପରବର୍ତ୍ତୀ ଅପଡ଼େଟ୍ ଆଣିବି ଆପଣମାନେ କ୍ଲାସ୍ ଦେଖିପାରିବେ।